हाय फ्रेंड्स, आपमानंकु स्वागत करछि ओडिसा जॉब 24 को। आजर नोटिफिकेशन टी आपनकर रहिछि आदित्य बिला तरफरु। कोन रहिछि फुल डिटेल्स वीडियो माध्यम रे जणाइबी, तेंउ आपन माने वीडियो टी को सेसन देखंतु, डिटेल इन्फॉर्मेशन पाई परिबे एवं आवेदन मध्ये करि परिबे। देखंतु एथिरे जो आपनकर क्वालिफिकेशन टी रहिछि, एथिरे बहुत कम जो माने पढिछंती, नॉर्मल दशम टी पास करछंती, अष्टम पास करछंती, किबा प्लस 3 पास करछंती, प्लस 2 पास करछंती, जहां भी पढिछंती आपनन पई एथिरे नियुक्ति सब रहिबो। काहेकि ना ये गोटे बहुत बड़ सुजोग रहिछि, एथिरे आपनकर 10,000 पदवी आपणकर फांका पड़ी। 10,000 पदवी पे आपणकर नियुक्ति करा जीवो। 10,000 पदवी ओडिसा पिलानक पई माने जानि पड़थियो, ओडिसा रो प्राय 90% पिला समस्त एथिने नियुक्ति पाई जिवे। जो माने प्राइवेट सेक्टर रे काम करे पई चाहुजनी सेई माने, जो माने गवर्नमेंट जॉब करे पई चाहुजनी से माने वीडियो टिकु स्किप करि परबे। एटा प्राइवेट जॉब रहिछि एवं एथिरे बहुत सारा भलो भलो जॉब सब रहिछि। सैलरी मध्ये आपणकर 20,000 15,000 ऊपर आपणकर सैलरी रहिबो। क्वालिफिकेशन अनुसार सैलरी रहिबो। आपणने वीडियो टिकु दया करि शेष आ देखंतु। डिटेल इन्फॉर्मेशन आपणकु वीडियो माध्यम जनाइबि, आपण माने डिटेल जानि परिबे एवं आवेदन मध्य घरे बसी निज मोबाइल रे आपण माने आवेदन करिबे। काहाकु पैसा मध्य दबा पई पडिबनि। तेणु ता पूर्वर कहि रखुछि, भिडियो टि एबे गोटे लाइक करि नियंतु एवं आपणक सांग साथी मानक सहित भिडियो टिकु शेयर करि नियंतु। ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ନିଯୁକ୍ତିଟି ରହିଛି, ଆପଣମାନେ ଦେଖିପାରିବେ ଆଦିତ୍ୟ ବିଲା ତରଫରୁ ଏ ନିଯୁକ୍ତିଟି ଆପଣଙ୍କର ରହିଛି। ଆଦିତ୍ୟ ବିଲା ଆପଣମାନେ ଜାଣିଥିବେ ଗୋଟେ ବହୁତ ବଡ଼ କମ୍ପାନୀ, ତାରି ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗଟି ଆସିଛି। ଦେଖିପାରିବେ କମ୍ପାନୀର ଲୋଗୋ ମଧ୍ୟ ରହିଛି, ଆଦିତ୍ୟ ବିଲା ତରଫରୁ ନୋଟିଫିକେସନ୍ଟି ରହିଛି। ତାପରେ ଦେଖନ୍ତୁ ଏଇଠି ଆପଣ ତଳକୁ ଆସିଲେ ଦେଖିପାରିବେ ଏଇଠି ହୋୟାର ଟ୍ୟାଲେଣ୍ଟ ମିଟ୍ସ ଅପରଚ୍ୟୁନିଟି। ଦେଖନ୍ତୁ ଏଇ ଯେଉଁଟା ଆପଣଙ୍କୁ ଦେଖାଉଛି, ଏଇଠି ଆପଣମାନେ ଦେଖିପାରିବେ ହୋୟାର ଟ୍ୟାଲେଣ୍ଟ ମିଟ୍ସ ଅପରଚ୍ୟୁନିଟି। ଅପରଚ୍ୟୁନିଟି ଦିଆଯାଉଛି ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ଜବ୍ କରିବା ପାଇଁ। ତାପରେ ଦେଖନ୍ତୁ ଏଇଠି ଆପଣଙ୍କର ତିନିଟା ପେଜ୍ ମଧ୍ୟ ଆପଣ ଏଥିରେ ପାଇଯିବେ। ଆପଣଙ୍କର ଗୋଟେ ରହିଛି କ୍ୟାରିୟର୍ସ ବାଇ ବିଜନେସ୍, କ୍ୟାରିୟର୍ସ ବାଇ ଫଙ୍କସନ୍ ଏବଂ ନଟ୍ ସିଓର ଅପଲୋଡ଼ ରିଜ୍ୟୁମ୍। ଅପଲୋଡ଼ ଆପଣଙ୍କର ରିଜ୍ୟୁମ୍ ଯେଉଁଟା ଆପଣଙ୍କର ବାୟୋଡାଟା ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ ଏଗୁଡ଼ା ସବୁ ଆପଣଙ୍କର ଜବ୍ ରହିଛି, କେତେ ସାରା ଜବ୍ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଗେ କେତେ ଭାକାନ୍ସି ରହିଛି। ଦେଖନ୍ତୁ ଏଇଟା ଆପଣଙ୍କର ବିର୍ଲା କାର୍ବନ୍ ସେକ୍ଟରରେ ଆପଣଙ୍କର ଭାକାନ୍ସି ରହିଛି। ସିମେଣ୍ଟ ଯେଉଁ ଜାଣିଥିବେ, ସିମେଣ୍ଟ ଆଦିତ୍ୟ ବିର୍ଲାର ସିମେଣ୍ଟ ଅଛି ଆପଣମାନେ ଜାଣିଥିବେ, ତାରି ତରଫରୁ ଭାକାନ୍ସି ରହୁଛି। କେମିକାଲ ସେକ୍ଟରରେ ଭାକାନ୍ସି ରହୁଛି। ତାପରେ ଦେଖନ୍ତୁ ତଳକୁ ଆସିଲେ ଆପଣ ମଧ୍ୟ ଦେଖିପାରିବେ ଫାଇନାନ୍ସିଆଲ ସର୍ଭିସ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ମାଇନିଂ ସେକ୍ଟରରେ ଆପଣଙ୍କର ଭାକାନ୍ସି ରହୁଛି। ବହୁତ ସାରା ଆପଣ ଦେଖିପାରିବେ, ତଳକୁ ତଳକୁ ଗଲେ ସରିବନି। ଆପଣମାନେ ଆଦିତ୍ୟ ବିର୍ଲା ଯେହେତୁ ବଡ଼ କମ୍ପାନୀ ରହିଛି, ଆଦିତ୍ୟ ବିର୍ଲାର ଡ୍ରେସ୍ କପଡ଼ା ମଧ୍ୟ ଅଛି ଆପଣମାନେ ଦେଖିପାରିବେ, ତା ତରଫରୁ ମଧ୍ୟ ଆପଣଙ୍କର ଏଥିରେ ଭାକାନ୍ସି ରହୁଛି ଦେଖିପାରିବେ। ଏବଂ ଆପଣଙ୍କର ଆଫ୍ରେ ରିଟେଲ୍ ପାଇଁ ଆପଣ ମଧ୍ୟ ଭାକାନ୍ସି ରହୁଛି। ବହୁତ ବଡ଼ କମ୍ପାନୀ ରହିଛି, ବହୁତ ସାରା ଆପଣଙ୍କର ଏଥିରେ ଭାକାନ୍ସି ରହୁଛି। ଆଦିତ୍ୟ ବିର୍ଲାର ବ୍ୟାଙ୍କ ମଧ୍ୟ ରହିଛି, ପେମେଣ୍ଟ ବ୍ୟାଙ୍କ ରହିଛି, ସେଥିରେ ମଧ୍ୟ ଆପଣଙ୍କର ନିଯୁକ୍ତି ହେବ। ଏବଂ ଯେଉଁ ସିମ୍ ସେକ୍ଟର ଆଇଡ଼ିଆ ଭିଆଇ ହୋଇଯାଇଛି ସେଥିରେ ମଧ୍ୟ ଆଦିତ୍ୟ ବିର୍ଲା ରହିଛି। ବହୁତ ସାରା ପଦବୀ ରହିଛି, 10,000 ଅଧିକ ପଦବୀ ରହିଛି। କେମିତି କ'ଣ ଆବେଦନ କରିବେ ସେ ପ୍ରୋସିଜର୍ ମଧ୍ୟ କହୁଛି। ସର୍ବପ୍ରଥମେ ଆପଣମାନେ ଡେସ୍କ୍ରିପ୍ସନ୍ରୁ ଯିବେ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଜବ୍ ଆପଣ ଇଣ୍ଟରେଷ୍ଟେଡ୍ ହେବେ, ସେଇ ଯେଉଁ ସେକ୍ଟରରେ ଆପଣମାନେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ କ'ଣ କରିବେ ନା ସେଇ ସେକ୍ଟରରେ କ୍ଲିକ୍ କରିବେ। ସେଇ ସେକ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ୍ଲିକ୍ କରିଦେଲେ ଆପଣ ସେ ଯେଉଁ ଅଫିସିଆଲ ପେଜ୍ର ସେଇ ସେକ୍ଟର ଡିଟେଲ୍ ପଢ଼ି ନେବେ ଥରେ। ଦେଖନ୍ତୁ ଏଗୁଡ଼ା ସବୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, କମ୍ପାନୀ ବିଷୟରେ ଜାଣିବାକୁ ହେଲେ ଏଗୁଡ଼ା ପାଇଁ ପଢ଼ିବା ପାଇଁ ପଡ଼ିବ। ଏଗୁଡ଼ା ପଢ଼ିଲେ ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ବେଳେ ମଧ୍ୟ ଆପଣଙ୍କର ସୁବିଧା ହେବ। ଦେଖନ୍ତୁ ତଳକୁ ଆସିଲା ପରେ ଆପଣଙ୍କର ଏଇଠି ରିଜ୍ୟୁମ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏଇଠି ଆପଣଙ୍କର ଯେଉଁ ରିଜ୍ୟୁମ୍ ରହିଛି ବାୟୋଡାଟା, ସେଇଟାକୁ ଆପଣ ଅପଲୋଡ଼ କରିବେ। ମନେ ରଖନ୍ତୁ ରିଜ୍ୟୁମ୍ ଆପଣଙ୍କୁ ଏଇଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ ରେଡ୍ କଲର୍ର ମୁଁ ଦେଖାଉଛି, ଆପଣ ଜାଣିପାରୁନଥିବେ, ଏଇଠି ଆପଣଙ୍କୁ ଆରି ଉପରେ କ୍ଲିକ୍ କରିକି ରିଜ୍ୟୁମ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ ଆରି ଉପରେ କ୍ଲିକ୍ କରିବେ, ରିଜ୍ୟୁମ୍ ଅପଲୋଡ଼ କରିବେ। ରିଜ୍ୟୁମ୍ ଆପଣଙ୍କର କ'ଣ ବାୟୋଡାଟା, ସେଇଟା ଆପଣ ଯେକୌଣସି ଇଣ୍ଟରନେଟ୍ ଦୋକାନରେ ଯାଇକି ବନାଇ ପାରିବେ, କିମ୍ବା କୌଣସି କମ୍ପ୍ୟୁଟର ଲ୍ୟାପଟପ୍ କିମ୍ବା ମୋବାଇଲରେ ମଧ୍ୟ ଏବେ ଆସୁଛି, ମୋବାଇଲରେ ମଧ୍ୟ ବନାଇ ପାରିବେ। ତାପରେ ଦେଖନ୍ତୁ ଏଇ ପେଜ୍କୁ ଆସିଯିବେ, ଆସିଗଲା ପରେ ଆପଣଙ୍କର ନାଁ ଏଇଠି ଦେଇଦେବେ, ଆପଣଙ୍କର ଯାହା ନାଁ ଅଛି ଫୁଲ୍ ନାଁ ଦେଇଦେବେ, ମେଲ୍ ଆଇ ଡ଼ି ଏଇଠି ଦେଇଦେବେ, ମେଲ୍ ଆଇ ଡ଼ି ଦେଲା ପରେ ମୋବାଇଲ ନମ୍ବରଟା ଦେଇଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଦେଖନ୍ତୁ ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଏଇଠି ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଯେଉଁ ପାସୱାର୍ଡ଼ ଓପେଡ଼ ଦେବେ ସେଇ ପାସୱାର୍ଡ଼ ଆଉଥରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଇସାରିକି ଆପଣ ସାଇନ୍ ଅପ୍ କରିନେବେ। ସାଇନ୍ ଅପ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଆସିବ, ସେଇଠି ଆପଣଙ୍କର ଗୋଟେ ଆରୋ ମାର୍କ ଚିହ୍ନ ହୋଇଥିବ, ଏମିତି ଆରୋ ମାର୍କ ଟାଇପ୍ର ଚିହ୍ନ ହୋଇଥିବ ଏବଂ ଗୋଟେ ବକ୍ସ ଭଳିଆ ହୋଇଥିବ, ମନେ ରଖନ୍ତୁ ବକ୍ସ ଭଳିଆ ହୋଇଥିବ, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସେଇଠି ଆପଣଙ୍କର PDF ଫର୍ମାଟ୍ର ରିଜ୍ୟୁମ୍ ଅପଲୋଡ଼ କରିନେଲେ ଆପଣଙ୍କର ଆବେଦନ ହୋଇଯିବ। ୱେଟ୍ କରିବେ, ସେମାନେ ଆପଣଙ୍କୁ ମେଲ୍ ମାଧ୍ୟମରେ ହେଉ କିମ୍ବା କଲ୍ ମାଧ୍ୟମରେ, ମେଲ୍ ମାଧ୍ୟମରେ କଲ୍ ତ କରିବେନି ଯେହେତୁ ବଡ଼ କମ୍ପାନୀ ରହିଛି, ମେଲ୍ ମାଧ୍ୟମରେ ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଇବେ। ଆପଣମାନେ ୱେଟ୍ କରିବେ, ୱେଟ୍ କରିବା ପାଇଁ ପଡ଼ିବ। ଯଦି ସର୍ଟଲିଷ୍ଟ ହେଉଛନ୍ତି ଆପଣମାନଙ୍କୁ ସେମାନେ ଜଣାଇବେ, ଇଣ୍ଟରଭ୍ୟୁରେ ଆପଣମାନେ ଭାଗ ନେବେ। ଯଦି ଜବ୍ ପାଉଛନ୍ତି ବହୁତ ବଢ଼ିଆ ସାଲାରି ଆପଣମାନେ ଏଥିରେ ପାଇବେ।